ନମସ୍କାର ବନ୍ଧୁଗଣ, କ୍ରିକେଟ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡିଓଟି ବହୁତ ଖାସ୍ ହେବାକୁ ଯାଉଛି। ଆମେ ସମସ୍ତେ ଜାଣୁ, ଆଇପିଏଲ୍ ମାନେ ଯୁବ ଖେଳାଳିଙ୍କ ପାଇଁ ଏକ ବଡ଼ ସୁଯୋଗ। କିନ୍ତୁ ଆଇପିଏଲ୍ 2026ରେ ଏମିତି କିଛି ପୁରୁଣା ଚାଉଳ ଅଛନ୍ତି, ଯେଉଁମାନେ ପ୍ରମାଣ କରିଦେଇଛନ୍ତି ଯେ ବୟସ କେବଳ ଏକ ସଂଖ୍ୟା ମାତ୍ର। ଚାଲନ୍ତୁ ଜାଣିବା ଏହି ସିଜନର ପାଞ୍ଚ ଜଣ ସବୁଠାରୁ ବୟସ୍କ ଏବଂ ଦାର ଖେଳାଳିଙ୍କ ବିଷୟରେ। ଆଇପିଏଲ୍ 2026 ବୟସ୍କ ଖେଳାଳିଙ୍କ ଜଲୱା। 1, ମହେନ୍ଦ୍ର ସିଂ ଧୋନି, ଥାଲା। ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ସମସ୍ତଙ୍କ ପ୍ରିୟ ମାହି। 45 ବର୍ଷ ବୟସରେ ମଧ୍ୟ ଧୋନି ସିଏସ୍କେ ପାଇଁ ଅପରିହାର୍ଯ୍ୟ। ଆଜି ବି ୱିକେଟ୍ ପଛରେ ତାଙ୍କ ଚପଳତା ଏବଂ ଖେଳକୁ ପଢ଼ିବାର ଶୈଳୀ ଯୁବ ଖେଳାଳିଙ୍କ ପାଇଁ ଏକ ଶିକ୍ଷା। ସତରେ ସିଏସ୍କେ ଏପର୍ଯ୍ୟନ୍ତ ଧୋନିଙ୍କ ବିକଳ୍ପ ଖୋଜି ପାଇନାହିଁ। 2, ରୋହିତ ଶର୍ମା, ହିଟମ୍ୟାନ୍। 38 ବର୍ଷ ବୟସ୍କ ରୋହିତ ଶର୍ମା ହେଉଛନ୍ତି ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ଅଧିନାୟକ। ଯଦିଓ ମୁମ୍ବାଇ ଇଣ୍ଡିଆନ୍ସର କମାଣ ଏବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ, କିନ୍ତୁ ରୋହିତଙ୍କ ବ୍ୟାଟିଂ ଜଲୱା ଦେଖିବା ପାଇଁ ପ୍ରଶଂସକମାନେ ଚାହିଁ ରହିଛନ୍ତି। 3, ଅଜିଙ୍କ୍ୟ ରାହାଣେ। 37 ବର୍ଷ ବୟସରେ ରାହାଣେ ଏଥର କୋଲକାତା ନାଇଟ୍ ରାଇଡର୍ସ, କେକେଆର୍ର ନେତୃତ୍ୱ ନେଉଛନ୍ତି। ତାଙ୍କର ଅଭିଜ୍ଞତା ଏବଂ ଶାନ୍ତ ସ୍ୱଭାବ କେକେଆର୍ ପାଇଁ ଏକ ବଡ଼ ଶକ୍ତି ସାବ୍ୟସ୍ତ ହେବ। 4, ବିରାଟ କୋହଲି, କିଙ୍ଗ କୋହଲି। ଗତ ସିଜନରେ ଆଇପିଏଲ୍ 2025 ଆର୍ସିବିକୁ ଚାମ୍ପିୟନ କରାଇ କୋହଲି ନିଜର ସ୍ୱପ୍ନ ପୂରଣ କରିଛନ୍ତି। 37 ବର୍ଷ ବୟସରେ ମଧ୍ୟ ଫିଟନେସ୍ ମାମଲାରେ ସେ ଯେକୌଣସି 20 ବର୍ଷର ଯୁବକଙ୍କୁ ମାତ୍ ଦେଇପାରିବେ। ତାଙ୍କର ରନ୍ ଭୋକ ଆଜି ବି ସେମିତି ଅଛି। 5, ଜୋସ୍। 35 ବର୍ଷୀୟ ଇଂଲଣ୍ଡର ଏହି ଷ୍ଟାର ଖେଳାଳି ଏଥର ଗୁଜରାଟ ଟାଇଟାନ୍ସ ଦଳରେ ଅଛନ୍ତି। ଜଣେ ବିସ୍ଫୋରକ ଓପନର ଏବଂ ଚତୁର ୱିକେଟ୍ କିପର ଭାବେ ଯେକୌଣସି ସମୟରେ ମ୍ୟାଚର ମୋଡ଼ ବଦଳାଇବାର ଦକ୍ଷତା ରଖନ୍ତି। ନିଷ୍କର୍ଷ ତେବେ ବନ୍ଧୁଗଣ, ଆଇପିଏଲ୍ କେବଳ ଯୁବକଙ୍କ ଖେଳ ନୁହେଁ, ଏଠାରେ ଅଭିଜ୍ଞତା ମଧ୍ୟ ବହୁତ ମୂଲ୍ୟବାନ। ଏହି ପାଞ୍ଚ ଜଣଙ୍କ ମଧ୍ୟରୁ ଆପଣଙ୍କ ପ୍ରିୟ ଖେଳାଳି କିଏ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।